ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 6 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି। ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 6 ଦିନ, ଅର୍ଥାତ ଆଜିଠାରୁ ଆସନ୍ତା 16 ତାରିଖ ସକାଳ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 12 ଜିଲ୍ଲା ଯଥା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତର ସମ୍ଭାବନା ନେଇ ଆଜି ସକାଳ ସୁଦ୍ଧା 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 12 ତାରିଖ ସକାଳ ସୁଦ୍ଧା 24 ଜିଲ୍ଲା, 13 ତାରିଖ ସକାଳ ସୁଦ୍ଧା 30 ଜିଲ୍ଲା, 14 ତାରିଖ ସକାଳ ସୁଦ୍ଧା 13 ଜିଲ୍ଲା, 15 ତାରିଖ ସକାଳ ସୁଦ୍ଧା 16 ଜିଲ୍ଲା ଏବଂ 16 ତାରିଖ ସକାଳ ସୁଦ୍ଧା 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ପାଣିପାଗର ସଠିକ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ।